ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛର ଏକ ନୂଆ ରେସିପି, ଯାହା ଆପଣ ତାକୁ ଖୁବ୍ କମ୍ ସମୟରେ କରିବେ ଆଉ ଖୁବ୍ କମ୍ ତେଲ ମସଲାରେ ମଧ୍ୟ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହାର ପ୍ରସ୍ତୁତି ପ୍ରଣାଳୀ ଜାଣି ରଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କହିବେ ଭିଡ଼ିଓଟି କିପରି ଲାଗିଲା। Welcome to Odia Kitchen। ଆପଣ ମାଛରେ ରୋହି କିମ୍ବା ଭାକୁର ମାଛ ନେଇପାରିବେ। ମୁଁ ଏଠି ଭାକୁର ମାଛ ନେଇଛି। ସେଥିରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ରଖିଦେବା। ଏଠି ମସଲା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା, ସୋରିଷ, ଜିରା, ପିଆଜ, ରସୁଣ। ଦେଖନ୍ତୁ, ମାଛରେ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଳାଇ ଦେବା ଓ ସେଥିରେ ଛୋଟ ଛୋଟ ଖଣ୍ଡ କରିକି ପିଆଜ ପକାଇବା। ଆଉ ମାଛରେ ଅଳ୍ପ ଖଟା ଦେବା ପାଇଁ ଆମେ ଟମାଟୋ କିମ୍ବା ତେନ୍ତୁଲି ରସ ପକାଇବା। କଞ୍ଚା ଲଙ୍କା ଗୋଟେରୁ ଦୁଇଟି ପକାଇବେ। ଆପଣ ରାଗ ଚାହୁଁଥିଲେ ବେଶୀ ପକାଇ ପାରିବେ। ତାକୁ ଭଲ ଭାବେ ଗୋଳାଇ ଦେବେ ଓ ସେଥିରେ ସୋରିଷ ତେଲ 2ରୁ 3 ଚାମଚ ପକାଇବେ। ଏଥିରେ ସୋରିଷ ତେଲ ପକାଇଲେ ମାଛର ସ୍ମେଲଟା ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ଆମେ କଦଳୀ ପତ୍ର ଦେଇ ତା ଉପରେ କଖାରୁ ପତ୍ର ଦେବା ଓ ସେଥିରେ ମାଛର ଗୋଟିଏ ପିସ୍ ଦେଇ, ଅଳ୍ପ ମସଲା ଦେଇ ସେଥିରେ ଭଲ ଭାବେ ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏହିପରି ଭାବେ ଫୋଲ୍ଡ କରିଦେବେ। ଯଦି ପତ୍ରଟି ବେଶୀ ବଡ଼ ହୋଇଯାଇଥିବ, ତା ଭିତରୁ ଗୋଟେ ସୂତା ଅଂଶର ଥିବ, ବାହାର କରିଦେବେ। ଏହିପରି ଭାବେ କଦଳୀ ପତ୍ରରେ, କଦଳୀ ବାସୁଙ୍ଗାରେ, କଦଳୀର ଗୋଟେ ସୂତା ଥାଏ ପତ୍ରର, ସେଇ ସୂତାରେ ତାକୁ ବାନ୍ଧିକି କିଛି ଆମେ 10ରୁ 15 ମିନିଟ୍ ପାଇଁ କଢ଼େଇରେ କିମ୍ବା ଇଟଲି ଛାଞ୍ଚରେ ଆପଣ ତାକୁ ଷ୍ଟିମ୍ କରିବା ପାଇଁ ଥୋଇପାରିବେ। ଦେଖନ୍ତୁ, ମାଛଟି ପୁରା ରେଡ଼ି ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ମାଛଟି ଏବେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ମାଛ ଆମର ହେଇଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିପରି। ଏହାର ଭିତରେ ଥିବା ପତ୍ରଟିକୁ, କଦଳୀ ପତ୍ରଟିକୁ ବାହାର କରିଦେବେ ଆଉ ଭିତରେ ଥିବା କଖାରୁ ପତ୍ରଟିକୁ ଆପଣ ଖାଇପାରିବେ, କାହିଁକିନା ସେ କଖାରୁ ପତ୍ର ତ ଆମେ ଶାଗ ବି କରି ଖାଇପାରନ୍ତି। କିନ୍ତୁ ଏଥିରେ ଯେଉଁ ମସଲା ଲାଗିଥିବ, ପତ୍ରର ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଘରେ। ଆପଣ ଚୁଲି କିମ୍ବା ଆଞ୍ଚ ନଥିଲେ ଗ୍ୟାସ୍ରେ ମଧ୍ୟ ଏହାକୁ କଢ଼େଇରେ ବସେଇକି କରିପାରିବେ। ଦେଖନ୍ତୁ, ମାଛଟି ବହୁତ ସୁନ୍ଦର ଭାବେ ପୋଡ଼ି ହୋଇଯାଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।